ଶିମିଳିପାଳ ପାଦଦେଶରେ ଯୋଜନା ଅପହଞ୍ଚ। ଦୁର୍ଗମ ଇଲାକାରେ ବିକାଶର ସିଡ଼ି ଚଢ଼ିପାରୁନି ଯୋଜନା। ଚନ୍ଦନଚତୁରୀ ଗାଁରେ ଯୋଜନା ସାତ ସପନ। ମୟୂରଭଞ୍ଜ ବଡ଼ସାହି ବ୍ଲକ ଯଦୁନାଥପୁର ପଞ୍ଚାୟତର ଚନ୍ଦନଚତୁରୀ ଗାଁରେ ଯୋଜନା ସାତ ସପନ। ବଡ଼ସାହି ବ୍ଲକରୁ 30 କିଲୋମିଟର ଦୂରରେ ରହିଛି ଏହି ଗାଁ। ଏହି ଗାଁରେ ପାଖାପାଖି 700 ପରିବାର ବର୍ଷ ବର୍ଷ ଧରି ରହିଆସୁଛନ୍ତି। ଏଠାରେ କେବଳ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିଲା ବେଳେ ଏମାନଙ୍କର ଜୀବନ ଜୀବିକା କହିଲେ ପାହାଡ଼ରୁ କାଠ, ମହୁ, ଝୁଣା ଏବଂ ବିଭିନ୍ନ ପ୍ରକାରର ଔଷଧୀୟ ଗଛର ଚେରମୂଳକୁ ସଂଗ୍ରହ କରି ବିକ୍ରି କରିବା। ଏହି ଗାଁ ନିକଟରେ ଚାଉଳ ଭିଜା ନାମକ ସୁନ୍ଦର ଜଳପ୍ରପାତ ରହିଥିଲା ବେଳେ ଏଠାରେ ପିକନିକ୍ ସିଜିନ୍ରେ ଲୋକଙ୍କ ଭିଡ଼ ଜମେ। ମାତ୍ର ଆଜି ଯାଏଁ ଏଠାକୁ ପକ୍କା ରାସ୍ତାଟିଏ ନାହିଁ। ଆପଣ ଦେଖୁଛନ୍ତି ରାସ୍ତାଟା କେମିତି, ଯାହା ମୁଁ ଦେଖୁଛି ମାନେ ମୁଁ ଛୁଆବେଳୁ ଦେଖି ଆସିଛି ରାସ୍ତାଟା ଏମିତି ପଡ଼ି ରହିଛି। ତ କେତେ ମାନେ ଏମିତି ଇଲେକ୍ସନ୍ ତ ଯାଇଛି ଏବଂ ଆସୁଛି, ହେଲେ ବି ସରକାର ଆମର ଏଇ ରାସ୍ତା ପ୍ରତି କିଛି ଗୁରୁତ୍ୱ ଦେଉନାହାନ୍ତି। ତ ତଥାପି ଆମେ ଏମିତି ଅସୁବିଧାରେ ଆମେ ଯିବା ଆସିବା କରୁଛୁ। ଆପଣ ମୋତେ ଦେଖୁଛନ୍ତି ଏଇ ଯେଉଁ ରାସ୍ତା କେମିତି, ଆଉ ଏବେ ବି ମୁଁ ଚାଲି ଚାଲି ଯାଉଛି। ଆଉ ସାଇକେଲ ତ ଦେଇଛନ୍ତି ତିନି ଚକିଆ ସାଇକେଲ, ସେ ତିନି ଚକିଆ ସାଇକେଲ ମୋର ସମ୍ଭବ ହୋଇପାରୁନି, କାହିଁକି ନା ଯେଉଁ ହାତରେ ପେଡ଼ାଲିଂ କରିବା ମୋର, ହଁ, ଉଚା ଖେଳ ରାସ୍ତାଟାରେ ମୋର କିଛି ମାନେ ସୁବିଧା ହୋଇପାରୁନି। ଆମର ସୁବିଧା ମାନେ ଅସୁବିଧା ମାନେ ଆମର ରାସ୍ତା ନାହିଁ, ଆଉ କୂଅ ନାହିଁ, ଟେବିଲ ବି ନାହିଁ। ଆମର ଜଣାପା ସେଇ ନଦୀରୁ ଆଣିକି ମୁଁ ଚଢ଼ୁଛି। ଆମର ଏତିକା ଆମର 8-10 ଜଣ ଲୋକ ଅଛନ୍ତି ଆମର ଘର ଏକା ଘରରେ। ଦେହ ଖରାପ ହେଲେ ଆଉ ସେଇଟା ବହିକି ନେଇଯିବି, ଆଉ ଦୁଇଟା ଗାଡ଼ି ଫାଡ଼ି କିଛି ଆସିନାହିଁ, କିଛି ନାହିଁ, ଆଉ ସେମିତି ଆମର ହସ୍ପିଟାଲ ରହିଯାଇଛି। ଥୋଡ଼ା ସରକାର ମାନେ ଆଉ ଦେଖିଛି ଦେଖିବା ଦେଖିଦେଇଛି ଯେ ସେଇଟା ରାସ୍ତା ବି କରିନାହାନ୍ତି। ଶୁଦ୍ଧ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ, ଆଜି ଯାଏ ଲୋକେ ଝରଣା ପାଣି ପିଉଛନ୍ତି। ସେହିପରି କୌଣସି ସରକାରୀ ଯୋଜନାର ପାଦ ଗାଁରେ ପଡ଼ିନାହିଁ। ଆବାସ ଯୋଜନାରେ ଘର ପାଇବାରୁ ଲୋକେ ବଞ୍ଚିତ। ତେବେ ଯଦି ସରକାର ଆଦିବାସୀଙ୍କ ବିକାଶ ପାଇଁ ଏତେସବୁ ଯୋଜନା କରିଛନ୍ତି, ତେବେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଏହି ଶିମିଳିପାଳ ପାଦଦେଶରେ ବସବାସ କରୁଥିବା ଆଦିବାସୀ ଗାଁମାନଙ୍କରେ ବିକାଶର ପାଦଚିହ୍ନ ପଡ଼ିପାରୁନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ଆମେ 11 ବର୍ଷ ପାଖରେ ଏଠି ରହିଛି, କିନ୍ତୁ ଆମେ ଘର ଫର କିଛି ନାହିଁ, ପାଇନି ଆମେ ସରକାର ମାନେ କିଛି ପାଇନି। ପାଣି ବି ଅସୁବିଧା, ପାଣି ପାଣି ମାନେ ଖାଇବା ପିଇବା ମାନେ ପାଣି ନାହିଁ ଏଠି, ମାନେ ନଦୀରୁ ମାନେ ପାରାଇକି କୂଅ ଗୋଟେ ଅଛି ସେଥିରୁ ଆଣା ହେଇଛି। ଆମର ଘର ପାଇଁ ଆମର ଦରକାର, ଆଉ ପାଣି ପାଇଁ ଦରକାର, ଆଉ ରାସ୍ତା ପାଇଁ ଦରକାର, ଆଉ ଟେବୁଲ ଗୋଟିଏ ଆମର ଦରକାର। ରାସ୍ତା ଆଜ୍ଞା ବହୁତ ଖରାପ, ଆଉ ଚାଲି ଚାଲି ଏଇ ଯେଉଁ ବର୍ଷା ପାଗରେ ବହୁତ ହଇରାଣ ହେଇକିନା ଯାଉଛୁ ଚାଉଳ ଆଣିବା ପାଇଁ ସରକାରଙ୍କୁ। ଯେ ଏଇ ଆମ ଡେପିର ଆଉ ଚାଉଳ ଭଜା ପାଇଁ ଯେଉଁ ଜଳପ୍ରପାତ ଗୋଟେ ଅଛି ଆମ ବଙ୍ଗାଢ଼ାଇ ବୋଲିକିନା ନାଁ ଅଛି, ସେଇଟା ପାଇଁ ଗୋଟେ ରାସ୍ତା ଗୋଟେ କରିଥିଲେ ସୁବିଧା ହୁଅନ୍ତା। ଯେଉଁ ଶିମିଳିପାଳ ପାହାଡ଼ ରହିଛି, ଶିମିଳିପାଳ ପାହାଡ଼ର ପାଦଦେଶରେ ରହୁଛନ୍ତି ଅନେକ ଆଦିବାସୀ ଶ୍ରେଣୀର ଲୋକମାନେ, ଏବଂ ସେ ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡେ ଭଲ ନାହିଁ, ଏବଂ ଯେଉଁ ଗରିବ ଲୋକମାନେ ଅଛନ୍ତି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଘରଟିଏ ମିଳିନି, ଯେଉଁଥିପାଇଁ ଆଜି ସେମାନେ ପଲିଥିନ୍ ତଳେ ଏବଂ ଭଙ୍ଗା ଘର ଝାଟିମାଟି ଘର ଭିତରେ ବସବାସ କରୁଛନ୍ତି। ତେବେ ଏ ସବୁଠୁ ବଡ଼ ପ୍ରଶ୍ନ, ସରକାର ମାଳମାଳ ଯୋଜନା କରୁଛନ୍ତି ଏବଂ ଡିଣ୍ଡିମ୍ବ ପିଟୁଛନ୍ତି, ତେବେ ସେ ଯୋଜନା ଯାଉଛି କୁଆଡ଼େ? ତେବେ ରାସ୍ତା କଥା କହିଲେ ନ ସରେ, ଏଠି ପଞ୍ଚାୟତ ଅଫିସ୍ ଠାରୁ ଯେଉଁ ଚନ୍ଦନଚତୁରୀ ଚାଉଳ ଭିଜା ପର୍ଯ୍ୟନ୍ତ ରାସ୍ତା 12-15 କିଲୋମିଟର ରାସ୍ତା, ଚାରିଆଡ଼େ ଖାଲଖମାରେ ଭର୍ତ୍ତି। ଆମେ ଏଇ ରାସ୍ତାରେ ଯିବା ସମୟରେ ଦେଖିଥିଲୁ ଜଣେ ଦିବ୍ୟାଙ୍ଗ ଭାଇ ଚାଲି ଚାଲି ଆସୁଥିଲେ, ଏବଂ ଆମେ ତାଙ୍କୁ ପଚାରୁଥିଲେ କ'ଣ ପାଇଁ ଆପଣମାନେ ଚାଲି ଚାଲି ଯାଉଛନ୍ତି, ତିନି ଚକିଆ ସାଇକେଲ ଆପଣଙ୍କୁ ସରକାର ଦେଇଛନ୍ତି କି ନାହିଁ। ସେ ଅତି ଦୁଃଖର ସହିତ କହିଲେ ଯେ ତିନି ଚକିଆ ସାଇକେଲ ଦେଇଛନ୍ତି, କିନ୍ତୁ ଏ ରାସ୍ତାରେ ଆମେ ନେଇକି ଯାଇପାରୁନି, ପଡ଼ିକି କେତେବେଳେ ଆମ ଗୋଡ଼ ହାତ ଭାଙ୍ଗିବ। ତେବେ ଦେଖନ୍ତୁ, ସରକାର ଯେଉଁ କହୁଛନ୍ତି ଗାଁକୁ ରାସ୍ତା, ମାଆକୁ ସମ୍ମାନ, ତେବେ ଏଇ ଗାଁର ଯେଉଁ ଦୃଶ୍ୟ, ସେ ଦୃଶ୍ୟକୁ ଦେଖିଲେ ଜଣାପଡ଼ୁଛି ସରକାରଙ୍କର ଯେଉଁ ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହେଉଛି। ଚନ୍ଦନ ଚତୁରୀ ଗାଁରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍।